ନମସ୍କାର, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କ କାର୍ଯ୍ୟକ୍ରମରେ, ଯାହାର ନାଁ ହେଉଛି ଫଟୋ କହେ କିଛି କିଛି। ଆସନ୍ତୁ ଦେଖିବା କ'ଣ ଅଛି ଆଜିର ଫଟୋ ଆଉ କ'ଣ କହୁଛି ଆଜିର ଫଟୋ। ଆଜିର ଫଟୋ ଅଛି ଏମିତି କିଛି, ଜଣେ ବୁଢ଼ୀ ମାଉସୀ ଯିଏକି ରାସ୍ତା କଡ଼ରେ କିଛି ପେନ୍ ବିକ୍ରି କରୁଛି ଏବଂ ସେଥିରେ ଲେଖା ଅଛି, "ମୁଁ ଭିକ ମାଗିବାକୁ ଚାହୁଁନାହିଁ, ଆପଣ ମୋ ପାଖରୁ 10 ଟଙ୍କାର ବ୍ଲୁ ପେନ୍ କିଣି ନିଅନ୍ତୁ, ଧନ୍ୟବାଦ, ଆପଣଙ୍କର ମଙ୍ଗଳ ହେବ।" କହିବାର ତାତ୍ପର୍ଯ୍ୟ, ଜଣେ ବୁଢ଼ୀ ଲୋକ ଯିଏକି ପେନ୍ ବିକ୍ରି କରୁଛି କିନ୍ତୁ ଭିକ୍ଷାବୃତ୍ତି କରୁନାହିଁ, ନିଜ ବଳରେ ନିଜେ ଠିଆ ହେବାକୁ ଚେଷ୍ଟା କରୁଛି, ନିଜ ପାଦରେ ନିଜେ ଠିଆ ହେବାକୁ ଚେଷ୍ଟା କରୁଛି ଆଉ ଅନୁରୋଧ କରୁଛି, ମୋତେ ଭିକ ଦରକାର ନାହିଁ, ଆପଣ ମୋ ପାଖରୁ କିଛି ପେନ୍ କିଣି ନିଅନ୍ତୁ ଆଉ ମୋତେ ତା'ର ମୂଲ୍ୟ ଦିଅନ୍ତୁ। ଏଇ ଭିଡ଼ିଓଟି ଏମିତି କିଛି କହୁଛି, ଲୋକମାନେ ହାତ ଗୋଡ଼ ଥାଇ ମଧ୍ୟ ଭିକ୍ଷାବୃତ୍ତି କରୁଛନ୍ତି, ନିଜର ସ୍ୱାଭିମାନକୁ ଭୁଲି ଯାଉଛନ୍ତି। କିନ୍ତୁ ଯାହାର ହାତ ଗୋଡ଼ ନାହିଁ, ସେମାନେ ମଧ୍ୟ ଭିକ୍ଷାବୃତ୍ତି ନ କରି ନିଜ ସ୍ୱାଭିମାନକୁ ନ ଭୁଲି ନିଜ କାର୍ଯ୍ୟରେ ଲାଗି ରହିଛନ୍ତି। ଆପଣମାନେ ଯଦି ସେମାନଙ୍କ ପାଖରୁ କିଛି କିଣି ନିଅନ୍ତେ, ତେବେ ସେମାନଙ୍କର ମଧ୍ୟ ମଙ୍ଗଳ ହେଇଯାଆନ୍ତା। ଏହି ଫଟୋ ଏମିତି କିଛି କହୁଛି। ଯଦି ଆପଣମାନଙ୍କ ପାଖରେ ଏମିତି କିଛି ଫଟୋ ଅଛି ଆଉ ସେଇ ଫଟୋକୁ ଆପଣମାନେ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଟେଲିଗ୍ରାମ ଲିଙ୍କରେ ଆପଣ ଆପଣଙ୍କ ଆଡ୍ରେସ୍ ଲେଖି ଆମ ପାଖକୁ ପଠାଇ ଦେଇପାରିବେ ଆଉ ସେଇ ଫଟୋକୁ ଆମେ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରିବୁ। ରହୁଛୁ, ଜୟ ଜଗନ୍ନାଥ।